ସ୍ୱଚ୍ଛତା ହିଁ ଈଶ୍ୱରତା। ସ୍ୱଚ୍ଛତା ହେଉଛି ଏକ ମନୋବୃତ୍ତି। ଏହାକୁ ସମସ୍ତେ ଆପଣେଇବା ଦରକାର। ଆଜି ଦେଶ ପାଳନ କରୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଲେ ଦେଶର ସବୁ ବର୍ଗର ବ୍ୟକ୍ତିବିଶେଷମାନେ। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରଠାରେ ଓମ୍ ମା ସରସ୍ୱତୀ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କଲେଜ ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରାଯାଇଛି। ଏଥିରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନେ ଯୋଗ ଦେଇ କଲେଜ ପରିସରକୁ ଝାଡ଼ୁ ମାରି ସ୍ୱଚ୍ଛ କରିଥିଲେ।